ସମୁଦ୍ର ଅଶାନ୍ତ କରି ମାଡ଼ି ଆସୁଛି ଅଶାନି। ସ୍ଥଳଭାଗ ମୁହାଁ ଘୂର୍ଣ୍ଣିଝଡ଼, ଉଚ୍ଚ ଜୁଆର ସାଙ୍ଗକୁ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ବହୁଛି ପବନ। ଆସନ୍ତା 24 ଘଣ୍ଟା ଭିତରେ ଦୁର୍ବଳ ହେବ ଅଶାନି। ଆଜି ମଧ୍ୟରାତ୍ରିରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳଠାରୁ ଦୂରରେ ପହଞ୍ଚିବ। ପରେ ଏହା ରିକର୍ଭ କରି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅଶାନି ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ଗଞ୍ଜାମ, ଗଜପତି ଏବଂ ପୁରୀର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି 12 ତାରିଖରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। रिकार होने का चांसेस है नॉर्थ नॉर्थ वेस्ट ईस्ट वर्ड और मूव होकर के हमारा नॉर्थ वेस्ट बे ऑफ बंगाल ऑफ नॉर्थ आंध्र प्रदेश एंड उड़ीसा कोस्ट में आने का चांसेस है। और इंटेंसिटी जो है अभी सिस्टम ग्रेजुअली वीकेंड हो रहा है और नेक्स्ट 24 आवर्स में साइक्लोनिक स्टॉर्म में वीकेंड होने का चांसेस है। आसंता 12 तारीख बेलकू बात्या दुर्बल हो उपकूल ओडिशा अतिक्रम करिवो। ଗୋପାଳପୁରରୁ ସର୍ବନିମ୍ନ 78 କିଲୋମିଟର ଏବଂ ପୁରୀଠାରୁ 153 କିଲୋମିଟର ଦୂରରେ ସମାନ୍ତରାଳ ଭାବରେ ଉପକୂଳ ଓଡ଼ିଶା ଦେଇ ପଶ୍ଚିମବଙ୍ଗକୁ ଗତି କରିବ। ବାତ୍ୟା ଅତିକ୍ରମ କରିବା ସମୟରେ ଘଣ୍ଟା ପ୍ରତି 40-50 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ବେଗ ଘଣ୍ଟାକୁ 60 କିଲୋମିଟର ପର୍ଯ୍ୟନ୍ତ ରହିବ। ଓଡ଼ିଶା ପାଇଁ 10, 11 ଏବଂ 12 ତାରିଖ ଅତି ଗୁରୁତ୍ୱପୂର୍ଣ୍ଣ। ପବନ ଅଧିକ ନହେଲେ ମଧ୍ୟ ପ୍ରବଳ ବର୍ଷା ହେବ। ସମୁଦ୍ରରେ ଉଚ୍ଚ ଜୁଆର ପାଇଁ 13 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନଯିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଘରୋଇ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା JTWC ର ଆକଳନ ଅନୁସାରେ 24 ଘଣ୍ଟା ଭିତରେ ଆନ୍ଧ୍ରର ବିଶାଖାପାଟନମରେ ବାତ୍ୟା ସ୍ଥଳଭାଗ ଛୁଇଁବ, ପରେ ରିକଭ୍ କରି ଉତ୍ତର ପୂର୍ବ ଦିଗରେ ଗତି କରିବ। ଗୋପାଳପୁରଠାରେ ଯଦି ଦେଖିବା ଏହା ମଧ୍ୟ ପାଖାପାଖି 490 କିଲୋମିଟର ଦୂରରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଉପକୂଳ ପହଞ୍ଚିବ। ତାପରେ ଧୀରେ ଧୀରେ ଏଥିରେ ଗତିର ଯେଉଁ ଦିଗ ରହୁଛି ସେଥିରେ ପରିବର୍ତ୍ତନ ହେବ, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ଯେଉଁଟାକି ଆମର ଯେଉଁ ରହୁଛି ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟରେ ଏବଂ ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ମୁହିଁବାର ସମ୍ଭାବନା ରହୁଛି। ସ୍ଥଳଭାଗରେ ବାତ୍ୟାର କୌଣସି ପ୍ରଭାବ ନ ପଡ଼ିଲେ ମଧ୍ୟ ଜଳଭାଗ ଅଶାନ୍ତ ରହିବ। ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ଏବଂ ପୁରୀ ଧାମରା ପାରାଦ୍ୱୀପ ପାଇଁ 2 ନମ୍ବର ବିପଦ ସଙ୍କେତ ଜାରି କରାଯାଇଛି। ଅମାନିଆ ମତ୍ସ୍ୟଜୀବୀଙ୍କୁ SRC କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନ କଥା ନ ମାନି ସମୁଦ୍ର ଭିତରକୁ ଗଲେ ମତ୍ସ୍ୟଜୀବୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।